ନମସ୍କାର ବନ୍ଧୁଗଣ, ଆପଣମାନଙ୍କ ପାଇଁ ମୁଁ ଆଜି ନେଇ ଆସିଛି ଖୁବ୍ ସୁନ୍ଦର ଟେଷ୍ଟି ଛେନା ତରକାରୀ, ଯେଉଁଟାକି ଆପଣ କୌଣସି ଅକେଜନରେ, କୌଣସି ଖାସ୍ ଖାସ୍ ଦିନରେ ପ୍ରସ୍ତୁତ କରି ଖାଇପାରିବେ। ଘରକୁ କୌଣସି ବନ୍ଧୁବାନ୍ଧବ ଆସିଲେ କରିକି ଦେଇପାରିବେ। ଖାଇବାକୁ ଖୁବ୍ ସୁନ୍ଦର ଟେଷ୍ଟି ଏବଂ ଦେଖିବାକୁ ମଧ୍ୟ ଖୁବ୍ କଲରଫୁଲ୍ ଏବଂ ଆଟ୍ରାକ୍ଟିଭ୍ ହେବ। ଦେଖନ୍ତୁ, ଏଥିପାଇଁ ଆମର ଆବଶ୍ୟକ ଛେନା, ଯେଉଁଟାକି ଆମେ କ୍ଷୀର ଛେନା କହିଥାଉ। ଦେଖନ୍ତୁ, ଏଥିପାଇଁ ଆବଶ୍ୟକ ପ୍ରଥମେ ଆମେ ତା'ର ଗୋଟେ ମସଲା ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏଥିପାଇଁ ମୁଁ ନେଇଯାଇଛି ଚାରମଗଜ, କାଜୁ ଏବଂ କିଛି ଖାଡ଼ା ମସଲା। ଯେ ଖାଡ଼ା ମସଲା ସବୁ ଆପଣଙ୍କ ପାଖରେ ଥିବ, ସବୁ ଖାଡ଼ା ମସଲା ଅଳ୍ପ ଅଳ୍ପ କିଛି ମାତ୍ରାରେ ନେଇଯିବେ। ଦେଖନ୍ତୁ, ବର୍ତ୍ତମାନ ତାକୁ ସବୁ ନେଇଗଲି ଛୋଟ ଗ୍ରାଇଣ୍ଡର ଜାର୍ରେ। ଗୋଟେ ଟମାଟୋ କାଟିକି ତା ଦେହରେ ପକାଇଦେଲି। ତା ସହିତ ଖଣ୍ଡେ ଅଦା ଏବଂ 7-8 ପାଖୁଡ଼ା ରସୁଣ ଦେଇ ତାକୁ ଗୋଟେ ଅଳ୍ପ ଟିକେ ପାଣି ଦେଇ ଗୋଟେ ଫାଇନ୍ ପେଷ୍ଟ କରି ଆଣିବି। ସେଥିରେ ଜିରା ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ ଏବଂ ଚିକେନ୍ ମସଲା ଗୋଟେ ଚାମଚ ଦେଇ ତାକୁ ପୁଣି ଥରେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ଦେଖନ୍ତୁ, ମୋର ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି, କେତେ ସୁନ୍ଦର ପେଷ୍ଟଟା ହେଇଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଥିରେ ରଖିଛି ଛେନା। 1 ଲିଟର କ୍ଷୀରର ଏତିକି ଛେନା ମୋର ବାହାରିଛି। ଦେଖନ୍ତୁ, ଛେନାକୁ ପ୍ରଥମେ ଭଲ ଭାବରେ ତାକୁ ହାତ ସାହାଯ୍ୟରେ ଦଳି ମାଡ଼ି ମାଡ଼ିକି ଚିପୁଡ଼ିକି ନେଇଯିବି। ଯଦି ଆପଣ କପଡ଼ାରେ ବାନ୍ଧିକି ତାକୁ ଆଗ ଦିନଠୁ ରଖିଦେଇଥିବେ, ତାହେଲେ ପାଣି ଭଲ ଭାବରେ ଲିଗିଡ଼ି ଯାଇଥିବ। ମୁଁ କପଡ଼ାରେ ବାନ୍ଧି ନଥିଲି, ଟିଫିନରେ ଭରି ରଖିଦେଇଥିଲି, ତେଣୁ କିଛି ପାଣି ତା ଦେହରେ ରହିଯାଇଛି। ପାଣିକି ସବୁ ଭଲ ଭାବରେ ଚିପୁଡ଼ିକି ନେଇଯିବି ଦୁଇ ହାତରେ, ଯେପରି ସବୁ ପାଣି ବାହାରିଯିବ। ପାଣି ରହିଲେ ବଲ୍ ଗୁଡ଼ିକ ଆମର ସୁନ୍ଦର ହେବନି। ଦେଖନ୍ତୁ, ହାତ ପାପୁଲି ସାହାଯ୍ୟରେ ଏହିପରି ଭାବରେ ତାକୁ ଗୋଟେ ଥାଳିରେ ଭଲ ଭାବରେ ମାଡ଼ି ମାଡ଼ି ତାକୁ ପୁରା ଏକଦମ ଚିକ୍କଣ କରି ନେଇଯିବି। ଏଇଟା ଦଳିବାକୁ ଟିକେ ଅଧିକ ସମୟ ଲାଗିବ, 5ରୁ 7 ମିନିଟ୍ ଲାଗିବ। ଆପଣ ଭଲ ଭାବରେ ହାତରେ ତାକୁ ମାଡ଼ି ମାଡ଼ିକି ଦଳି ନେବେ। ଦେଖନ୍ତୁ, ଏଠି ନେଇଗଲି ଗୋଟେ ଚାମଚ ମଇଦା, ଅଳ୍ପ ଟିକେ ମଇଦା। ଦୋକାନମାନଙ୍କରେ ବେଶୀ ମଇଦା ପକାନ୍ତି, ଫଳରେ ତାଙ୍କର ବଲ୍ ଗୁଡ଼ାକ ଟାଣ ଟାଣ ହେଇଥାଏ। ଯେହେତୁ ଆମେ ଘରେ କରୁଛୁ, ତେଣୁ ଆମେ ବେଶୀ ମଇଦା ପକାଇବାନି। ମାତ୍ର ଛୋଟ ଚାମଚରେ ଚାମଚେ ମଇଦା ପକାଇ ତାକୁ ଦେଖନ୍ତୁ, କେତେ ସୁନ୍ଦର ଲହୁଣୀ ଭଳିଆ ଚିକ୍କଣ ହେଇଗଲାଣି ଆମର ଛେନା ଗୁଡ଼ିକ। ଏହିପରି ଭାବରେ ତାକୁ 5ରୁ 7 ମିନିଟ୍ ଭଲ ଭାବରେ ହାତ ପାପୁଲିରେ ମାଡ଼ି ମାରିକି ଦଳି ନେଇଯିବେ ଏବଂ ଛେନା ଗୁଡ଼ିକ ଖୁବ୍ ସୁନ୍ଦର ହାଲକା ହେଇଯିବ। ତାପରେ ଟିକେ ପାଣି ହାତ କରିକିରି ଏହିପରି ଛୋଟ ଛୋଟ ବଲ୍ ସବୁ ଗଢ଼ି ନେଇଯିବି। ଦେଖନ୍ତୁ, ଟିକେ ପାଣି ହାତ ମାରିକି ବଲ୍ ଗୁଡ଼ିକ ଗଢ଼ି ନେଲେ ଖୁବ୍ ସୁନ୍ଦର ଭାବରେ ହେଇଯାଉଛି। ସବୁଯାକ ବଲ୍ ପ୍ରଥମେ ଗଢ଼ିକି ରଖିଦେବି। ବାସ୍, ବଲ୍ ଗୁଡ଼ିକ ମୋର ଗଢ଼ା ହେଇଗଲା। ବର୍ତ୍ତମାନ ଗୋଟେ କଡ଼େଇରେ ଅଳ୍ପ କିଛି ତେଲ ନେଇଛି। ବର୍ତ୍ତମାନ ଛେନାକୁ ଅଳ୍ପ ଅଳ୍ପ ଗୋଟେ ଗୋଟେ କରିକି ପକାଇବି, ଯେପରି କାହା ସହିତ କିଏ ନ ଲାଗିବ। ଏହିପରି ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ମଝିରେ ମଝିରେ ଗ୍ୟାସ୍କୁ କମେଇକିରି, ଗ୍ୟାସ୍ର ଫ୍ଲେମ୍କୁ କମେଇକିରି ଏଗୁଡ଼ିକ କରିବାକୁ ପଡ଼ିବ, ନହେଲେ ଛେନା ଗୁଡ଼ିକ ପୋଡ଼ିଯିବ। ଉପର ଗୁଡ଼ିକ ଏହିପରି ଲାଲ ହେଇ ଆସିଲେ ମୁଁ ତାକୁ କାଢ଼ି ନେଇଯିବି। ଦେଖନ୍ତୁ, ଅଳ୍ପ ଅଳ୍ପ ଲାଲ ହେଇଥିବ, ବେଶୀ ଡାର୍କ ବ୍ରାଉନ୍ ହେବ ନାହିଁ। ଏଥର ହେଇଗଲା, ଆଉ ଥରେ ମଧ୍ୟ ମୁଁ କରିନେଉଛି। ଏହିପରି ଭାବରେ ସବୁଗୁଡ଼ିକ ମୁଁ କରିନେଇଯିବି। ଫ୍ଲେମ୍କୁ ଜଗି ରଖି କମ୍ ବେଶୀ କରିବେ, ନହେଲେ ଆମର ଛେନାର ବଲ୍ ଗୁଡ଼ିକ ପୋଡ଼ିଯିବ, ଖାଇବାକୁ ଟେଷ୍ଟ ଲାଗିବନି। ଘରକୁ ଯଦି କେତେବେଳେ ବନ୍ଧୁବାନ୍ଧବ ଆସିଥାନ୍ତି, ତାହେଲେ ଏହିପରି ଭାବରେ ଥରେ କରିକି ଦେଖନ୍ତୁ। ସମସ୍ତେ ଖାଇକି ନିଶ୍ଚୟ ଆପଣଙ୍କର ତାରିଫ କରିବେ ଏବଂ ଘରେ ଅକେଜନ୍ ମାନଙ୍କରେ ଆପଣ କରିକି ଖାଆନ୍ତୁ। ଦେଖନ୍ତୁ, ମୋର ଛେନା ବଲ୍ ଗୁଡ଼ିକ ଛଣା ସରିଗଲା। ବର୍ତ୍ତମାନ ଗୋଟେ ଆଳୁ କାଟିକି ରଖିଥିଲି, ଆଳୁକୁ ତା ଦେହରେ ପକାଇକିରି ତେଲରେ ଡିପ୍ ଫ୍ରାଏ କରିନେଉଛି, ଯେଉଁଟାକି 70-80% ଆଳୁ ଗୁଡ଼ିକ ସିଝିଯିବ। ଆଳୁ ଗୁଡ଼ିକ ଛାଣିକି ରଖିଦେଲି। ବର୍ତ୍ତମାନ ଅଳ୍ପ କିଛି ତେଲ ନେଇ ତା ଦେହରେ ପକାଇଦେଲି ଗୋଟେ ତେଜପତ୍ର, ତା ସହିତ ହାଫ୍ ଚାମଚ ଜିରା ଦେଇଦେଲି। ଏଠାରେ ଖାଡ଼ା ମସଲା କିଛି ଦେବିନି, ଖାଡ଼ା ମସଲା ମୁଁ ବାଟି ନେଇଛି। ଦେଖନ୍ତୁ, ଗୋଟେ ବଡ଼ ପିଆଜ ଚପ୍ କରି ରଖିଥିଲି, ତାକୁ ବର୍ତ୍ତମାନ ପକାଇଦେଲି। ପିଆଜଟାକୁ ବର୍ତ୍ତମାନ ଫ୍ଲେମ୍କୁ ଲୋ କରି ମସଲାକୁ କଷିବି, ପିଆଜକୁ ଭାଜି ନେବି ଲାଲ ହେବା ପର୍ଯ୍ୟନ୍ତ। ପିଆଜ ଟ୍ରାନ୍ସପରେଣ୍ଟ ହେଇ ଆସିଲେ ବର୍ତ୍ତମାନ ତା ଦେହରେ ପକାଇଦେଲି ଗୋଟେ ପିଞ୍ଚ ହିଙ୍ଗ ବା ହିଙ୍ଗୁ। ହେଙ୍ଗୁଟା ପ୍ରଥମେ ତେଲରେ ପକାଇନି, ବର୍ତ୍ତମାନ ପିଆଜରେ ପକାଇଲି। ସେଇଥିରେ ଦେଇଦେଲି କାଶ୍ମୀର ଲାଲ ଲଙ୍କା ଗୁଣ୍ଡ ଗୋଟେ ବଡ଼ ଚାମଚ, ଯେଉଁଟାକି ତରକାରୀର କଲର୍ ଆସିବ। ତା ସହିତ ବାଟିକି ରଖିଥିବା ମସଲା ଗୁଡ଼ିକ ମୁଁ ଦେଇଦେଲି। ଦେଖନ୍ତୁ, ତା ଦେହରେ ଅଦା ରସୁଣ ସବୁ ମିଶାଇକି ବାଟି ନେଇଛି। ତାରେ ଦେଇଦେଲି ଲୁଣ। ବର୍ତ୍ତମାନ ମସଲାକୁ ମୁଁ କଷି ନେବି। କସ୍ତୁରୀ ମେଥି ଗୋଟେ ଚାମଚ ଗୁଣ୍ଡ କରିକି ତା ଦେହରେ ଦେଇଦେଲି। ହାତରେ ଟିକେ ଦଳିକିରି ତା ସହିତ ପକାଇଦେଲି। ଦେଖନ୍ତୁ, ମସଲା କଷି ହେଇ ଆସିବା ସମୟରେ କସ୍ତୁରୀ ମେଥି ଦେବେ। ତା ଦେହରେ ଟିକେ ପାଣି ଦେଇ ଦେଇଥିଲି। ବର୍ତ୍ତମାନ ମସଲାକୁ ଟିକେ କଷି ନେଉଛି। ମସଲା କଷି ନେବି ସେତେ ପର୍ଯ୍ୟନ୍ତ ଯେତେବେଳେ କଡ଼େଇରୁ ତେଲ ଛାଡ଼ି ଆସିବ। ରେଷ୍ଟୁରାଣ୍ଟରେ ଟିକେ ଅଧିକ ମାତ୍ରାରେ ତେଲ ଦିଅନ୍ତି। ସ୍ୱାସ୍ଥ୍ୟ ରକ୍ଷା ଦୃଷ୍ଟିରୁ ମୁଁ ଟିକେ ତେଲର ମାତ୍ରା କମ୍ କରିଛି। ଆପଣ ଯଦି ଚାହିଁବେ, ବନ୍ଧୁବାନ୍ଧବ ଆସିବା ଦିନ ଆଉ ଟିକେ ଅଧିକା ତେଲ ପକାଇବେ, ଫଳରେ ତରକାରୀଟା ଆଉ ଟିକେ ଲାଲ ଅଧିକା ଦିଶିବ। ଦେଖନ୍ତୁ, ମସଲା କଷି ହେଇ ଆସିଲାଣି। ଏଇଠାରେ ଗୋଟେ ଚିମୁଟା ଚିନି ମୁଁ ପକାଇଦେଲି ମସଲାର ଟେଷ୍ଟକୁ ବାଲାନ୍ସ କରିବାକୁ। ପକାଇ ଦେଇ ତା ସହିତ ଛାଣିକି ରଖିଥିବା ଆଳୁ ଗୁଡ଼ିକ ପକାଇଦେଲି ଏବଂ ତାକୁ 1ରୁ 2 ମିନିଟ୍ ଟିକେ କଷି ନେଇଯିବି। ମସଲା ଦେହରେ ଆଳୁ ଗୁଡ଼ିକ କଷିଦେଲେ ତା ଭିତରେ ଲୁଣ ଏବଂ ମସଲାର ରସ ଭିଜିଯିବ, ଫଳରେ ଟେଷ୍ଟଟା ଭଲ ଲାଗିବ। ମସଲା କଷି ସାରିଲା ପରେ ଦେଖନ୍ତୁ, ଗରମ ପାଣି ରଖିଥିଲି, ସେଇ ଗରମ ପାଣିଟା ଏଥିରେ ଦେଇଦେଲି। ରଖନ୍ତୁ, ସବୁବେଳେ ମସଲା କଷିବା ସମୟରେ ଗରମ ପାଣି ସେଥିରେ ୟୁଜ୍ କରିବେ। ଆପଣ ଯେକୌଣସି ତରକାରୀ ରାନ୍ଧନ୍ତୁ, ଗରମ ପାଣି ୟୁଜ୍ କଲେ ତରକାରୀର ଟେଷ୍ଟଟା ଖୁବ୍ ସୁନ୍ଦର ହେଇଥାଏ। ବର୍ତ୍ତମାନ ତାକୁ ଘୋଡ଼େଇ ଦେଲି 3-4 ମିନିଟ୍, ଯେଉଁଟାକି ଭଲ ଭାବରେ ଆଳୁ ଗୁଡ଼ିକ ସିଝିଗଲା। ଯେଉଁ 20% ଥିଲା ଭଲ ଭାବରେ ସିଝିଗଲା, ମସଲା ମଧ୍ୟ ଭଲ ଭାବରେ ସିଝିଗଲାଣି। ତରକାରୀର ପାଣି ଆଉ ଟିକେ ଅଛି, ଆଉ ଟିକେ ପାଣି କମ୍ କରିବା ପର୍ଯ୍ୟନ୍ତ ମୁଁ ତାକୁ ଟିକେ ଫୁଟାଇ ନେବି। ବର୍ତ୍ତମାନ ଫୁଟାଇ ନେଇ ସାରିଲା ପରେ ତା ଦେହରେ ପକାଇଦେଲି ଛେନାର ବଲ୍ ଗୁଡ଼ିକ। ବଲ୍ ଗୁଡ଼ିକ ପକାଇ ଦେଇ ଆପଣ ଯଦି ଚାହିଁବେ ପାଣି ଆଉ ଟିକେ ମାରି ପାରିବେ, ଆଉ ଟିକେ କମ୍ କରିକି ରଖିବେ। କିନ୍ତୁ ଏଇ ପାଣିଟା ବର୍ତ୍ତମାନ ଆଳୁ ଟାଣି ନେବ। ତରକାରୀ ଥଣ୍ଡା ହେଇଗଲେ ମୁଁ ଆପଣଙ୍କୁ ଦେଖେଇବି କେତେ ପାଣି ରହିଛି ବା ଝୋଳ କେତେ ରହିଛି। ପକାଇ ଗୋଟେ ମିନିଟ୍ ତାକୁ ଟିକେ ଫୁଟେଇ ନେବେ, ବେଶୀ ସମୟ ଫୁଟେଇବେନି। ବାସ୍, ଗ୍ୟାସ୍କୁ ଲିଭେଇଦେବେ। ବାସ୍, ସେଥିରେ ବର୍ତ୍ତମାନ ପକାଇଦେବି ଧନିଆ ପତ୍ର କିଛି, ଯେଉଁଟାକି ଆମର ଯଦି ଘରେ ଥିବ ଧନିଆ ପତ୍ର ପକାଇବେ। ଦେଖନ୍ତୁ, ତରକାରୀ ଆମର ଥଣ୍ଡା ହେଇଗଲାଣି। ବର୍ତ୍ତମାନ କେତେ ଗ୍ରେଭି କମିଯାଇଛି ଏବଂ କେତେ କଲରଫୁଲ୍ ଦିଶୁଛି। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରିବେ। Thank you for watching the video.